ମଶାମରା ଅଭିଯାନ ଓ ବଦନାମ ବିଏମ୍ସି। ଫେଲ୍ ମାରିଥିବା ଯୋଜନା ପୁଣି ହେବ ରିପିଟ। ରାଜଧାନୀରେ ଆରମ୍ଭ ହେବ ଡ୍ରୋନ୍ରେ ମଶାମରା। ଅପାରଗତା ଲୁଚାଇବାକୁ ବିଏମ୍ସିର ଡ୍ରୋନ୍ ଭରସା। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଘରେ ଘରେ ଡେଙ୍ଗୁ ରୋଗୀ। ମଶାଙ୍କ ଆତଙ୍କରେ ଆତଙ୍କିତ ରାଜଧାନୀବାସୀ। ଡେଙ୍ଗୁ ନିୟନ୍ତ୍ରଣ ହେଉ ବା ରାଜଧାନୀରେ ମଶାଙ୍କ ଉପଦ୍ରବ, ଥମିବାରେ ନା ଧରୁନି। କେତେବେଳେ ବିଏମ୍ସି ନାଳରେ ମଶା ତେଲ ଢାଳୁଛି ତ ଆଉ କେତେବେଳେ ଡ୍ରାଇ ଡେ ପାଳନ କରୁଛି। ଅଳିଆ ଗଦା କରିଲେ ଲୋକଙ୍କଠୁ ମୋଟା ଅଙ୍କର ଫାଇନ୍ ବି କାଟୁଛି। ହେଲେ ଡେଙ୍ଗୁ ସ୍ଥିତି ସୁଧୁରିବା ବଦଳରେ ଆହୁରି ବିଗିଡ଼ି ବିଗିଡ଼ି ଚାଲିଛି। ଆଉ ୟାରି ଭିତରେ ପୁଣି ଥରେ ଗତଥର ଫେଲ୍ ମାରିଥିବା ଡ୍ରୋନ୍ରେ ମଶାମରା ପଦ୍ଧତିକୁ ପୁଣି ଆପଣାଇବ ବୋଲି ଜଣାପଡ଼ିଛି। ଡେଙ୍ଗୁ ପାଇଁ ବିଏମ୍ସି ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଯେମିତି ଲାର୍ଭିସାଇଡ଼ ପକାଇବା କଥା ସେଇଟା ମଧ୍ୟ ପଡ଼ୁଛି। ଆପଣଙ୍କର ଫଗିଂ ମଧ୍ୟ ଚାଲିଛି, ଖୁବ୍ ଶୀଘ୍ର ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରିବୁ, କାରଣ କିଛି ଜାଗାରେ ଯେଉଁଟାକି ଆମେ ପକାଇ ପାରୁନୁ ତେଲ, ଯେମିତିକି ଡ୍ରେନ୍ ଫ୍ରେନ୍ ବଡ଼ ଡ୍ରେନ୍ ଗୁଡ଼ା, ସେଗୁଡ଼ାକରେ ଆମେ ଡ୍ରୋନ୍ କାର୍ଯ୍ୟକ୍ରମ ଯେମିତି ଲାଷ୍ଟ ଇୟର୍ କରିଥିଲୁ ସେଇଟାକୁ ମଧ୍ୟ ଆମେ କରୁ ଖୁବ୍ ଶୀଘ୍ର କରିବୁ। କିନ୍ତୁ ଇଏ ସବୁ ଭିତରେ ଆମେ ଲୋକଙ୍କ ସହଯୋଗ ନହେଲେ ଏ କାମ 100% ଆମେ କେବେ ସଫଳ ହୋଇପାରିବୁନୁ। ସବୁବେଳେ ଭୁବନେଶ୍ୱରବାସୀଙ୍କ ପାଖରେ ଆମେ କୃତଜ୍ଞତା ଜଣାଇଛୁ ଯେ ସବୁ କାମରେ ସେ ଆମର ସହଯୋଗ କରିଛନ୍ତି। ଆଜି ବି ଆମେ ଅପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରେ ସେମାନେ ସହଯୋଗ କରନ୍ତୁ। ଅନ୍ୟପଟେ ଡେଙ୍ଗୁକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜ୍ୟରେ 28,953 ଜଣଙ୍କ ଡେଙ୍ଗୁ ଟେଷ୍ଟ କରାଯାଇଛି। ଗତ ବର୍ଷ ଏ ସମୟରେ 15,900 ଡେଙ୍ଗୁ ଟେଷ୍ଟ କରାଯାଇଥିଲା, ଅର୍ଥାତ୍ ଗତ ବର୍ଷ ତୁଳନାରେ ଟେଷ୍ଟିଂ ମଧ୍ୟ ଦୁଇ ଗୁଣ ବଢ଼ିଛି। ଖୋର୍ଦ୍ଧା ଓ ବିଏମ୍ସି ଅଞ୍ଚଳରେ ସାରା ରାଜ୍ୟରୁ ଅଧିକ ଡେଙ୍ଗୁ ରୋଗୀ ଆକ୍ରାନ୍ତ ଅଛନ୍ତି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ହାରାହାରି 50 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଯଦି ଆମେ ସଫିସିଏଣ୍ଟ ପାଣି ପିଇବା, ସାଧାରଣ ଚିକିତ୍ସା କରିବା, ଟିକେ ପ୍ରିଭେଣ୍ଟିଭ୍ ମେଜର୍ ନେବା, ତାହେଲେ ଆବଶ୍ୟକ ହସ୍ପିଟାଲାଇଜେସନ୍ ଆବଶ୍ୟକ ପଡ଼େ ନାହିଁ। ଇଏ ସେଲ୍ଫ ଲିମିଟିଂ ଡିଜିଜ୍, ତାର ସେ ସପ୍ତାହ ଭିତରେ କମିଯାଏ। ଏଇ ଜିନିଷକୁ ନଜର ରଖିବାକୁ ପଡ଼ିବ ଯେ ପରିସ୍ରା ସଫିସିଏଣ୍ଟ ହେଉଛି କି ନାହିଁ। ଯଦି ବାନ୍ତି ଫାନ୍ତି ହେଉନି, ସେମାନେ କିଛି ଖାଇପାରୁଛନ୍ତି, ଆଉ ଏଇ ସାଧାରଣ ଟ୍ରିଟମେଣ୍ଟରେ ସେ ଟ୍ରିଟମେଣ୍ଟ ହେଇପାରିବ ଘରେ ରହିକି, କମ୍ପ୍ଲିକେସନ୍ ହେଲେ ହସ୍ପିଟାଲରେ ଭର୍ତ୍ତି ହେବା କଥା। ତେବେ ପୂର୍ବରୁ ମଶାମରାରେ ଡ୍ରୋନ୍କୁ ବ୍ୟବହାର କରାଯାଉଥିଲା, ଯାହା ମଶା ବଂଶ ନିପାତର ସ୍ଥାୟୀ ସମସ୍ୟା ହୋଇନଥିବା ବେଳେ ପୁଣି ସେହି ଡ୍ରୋନ୍କୁ ଆଣି ମଶା ମାରିବା କେତେ ଦୂର ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।